Hello friends, this is Swagat Kumar and welcome to my study channel Learning Plus. Friends ମାନେ, ଆଜି ଆମେ ପଢ଼ିବା ଭୂଗୋଳକ ଓ ମାନଚିତ୍ରର କିଛି ତଥ୍ୟ ବିଷୟରେ। ଏହି ଅଧ୍ୟାୟରେ ଆମେ ଭୂଗୋଳକ ଓ ମାନଚିତ୍ରର ପ୍ରତ୍ୟେକ ବିଷୟକୁ ଟିକିନିଖି ଭାବେ ପଢ଼ିବା। ମୁଁ ତ ରେଡ଼ି ହେଇସାରିଛି, ଆପଣମାନେ ରେଡ଼ି ତ ଫ୍ରେଣ୍ଡସ୍ ମାନେ? ଚାଲ ଆରମ୍ଭ କରିବା ତାହେଲେ ଭୂଗୋଳକ ଓ ମାନଚିତ୍ର ବିଷୟରେ। ତ ସର୍ବପ୍ରଥମେ ଆମେ ଜାଣିବା ଭୂଗୋଳକ କ'ଣ। ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ପୃଥିବୀର ଏକ କ୍ଷୁଦ୍ର ପ୍ରତିକୃତି, ନକ୍ସା କିମ୍ବା ଚିତ୍ର ଅଙ୍କନ କରି ପୃଥିବୀର ବିଭିନ୍ନ ଅଂଶ ଦର୍ଶାଯାଇଥାଏ। ଏହି ପ୍ରତିକୃତିକୁ ଭୂଗୋଳକ କୁହାଯାଏ। ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ମାନ ସାହାଯ୍ୟରେ ଅଙ୍କିତ ନକ୍ସା ବା ଚିତ୍ରକୁ ମାନଚିତ୍ର କୁହାଯାଇଥାଏ। ତ ଚାଲ ଫ୍ରେଣ୍ଡସ୍, ଆଉ ଟିକେ ଏହାକୁ ଭଲ ଭାବରେ ବୁଝିନେବା। ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ମାନେ କ'ଣ ନା, ମାନ ହେଉଛି ଗୋଟିଏ ଅନୁପାତ, ଯାହାକି ଏକ କାଗଜ ଉପରେ ତା'ର ଦୂରତ୍ୱ ଓ ପୃଥିବୀ ପୃଷ୍ଠର ଦୂରତା ମଧ୍ୟରେ ସେ ଅନୁପାତକୁ ସେ ନେଇଥାଏ। ଏହି ଭୂଗୋଳକ ଉପରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗର, ସାଗର, ମୁଖ୍ୟ ସ୍ଥାନ, ପର୍ବତ, ନଦୀ ଆଦି ମଧ୍ୟ ଦର୍ଶାଯାଇଥାଏ। ଏହା ସହିତ ମେରୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ଭୂଗୋଳକ ଉପରେ ଟଣାଯାଇଥାଏ। ଏହି ଭୂଗୋଳକ ସାଧାରଣତଃ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଥାଉ, ଯଥା କ'ଣ ନା ଶ୍ରେଣୀଗୃହ, ଗ୍ରନ୍ଥାଗାର, ଅଫିସ୍, ବାସଗୃହ, ବ୍ୟବହାର ପାଇଁ ରଖାଯାଉଥିବା ବିଭିନ୍ନ ସ୍ଥାନ ଗୁଡ଼ିକରେ ଏହି ଭୂଗୋଳକଟା ଆମେ ଦେଖିବାକୁ ପାଇଥାଉ। ଏବେ ଆମେ ପଢ଼ିବା ମାନଚିତ୍ର। ଏହି ମାନଚିତ୍ରରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ପୃଷ୍ଠରେ ସମ୍ପୂର୍ଣ୍ଣ ପୃଥିବୀ କିମ୍ବା ଏହାର କୌଣସି ମାନ ଅନୁସାରେ ଅଙ୍କିତ ଚିତ୍ରକୁ ମାନଚିତ୍ର କୁହାଯାଏ। ଅର୍ଥାତ୍ ଏକ ସମତଳ ପୃଷ୍ଠ ଯଥା କାଗଜ ବା କୌଣସି ଏକ ସ୍ଥାନରେ ପୃଥିବୀ କିମ୍ବା ତା ମଧ୍ୟରେ ରହିଥିବା ବିଭିନ୍ନ ମହାଦେଶ ଗୁଡ଼ିକର ମାନ ବା ଅନୁପାତକୁ ନିର୍ଦ୍ଦିଷ୍ଟ ଭାବରେ ଅଙ୍କନ କରି ଦର୍ଶାଇବାକୁ ମାନଚିତ୍ର ବୁଝାଇଥାଏ। ଏହା ଏକ ଫଟୋ ଭଳି ଦେଖାଯାଏ, ମାତ୍ର ଫଟୋ ଠାରୁ ମାନଚିତ୍ର ଅଧିକ ଲାଭଦାୟକ ଅଟେ। ଏଠାରେ ଅଦରକାରୀ ତଥ୍ୟ ଗୁଡ଼ିକ ବାହାର କରିଦିଆଯାଇଥାଏ। ଏହା ଅତ୍ୟନ୍ତ ଆବଶ୍ୟକ ସାଧନ ଅଟେ। ଜଣେ ଜ୍ୟୋତିର୍ବିଜ୍ଞାନୀ ପକ୍ଷେ ଦୂରବୀକ୍ଷଣ ଯନ୍ତ୍ର ଯେଉଁଭଳି ଆବଶ୍ୟକ ହୋଇଥାଏ, ସେହିଭଳି ଜଣେ ଭୂଗୋଳ ଶିକ୍ଷାର୍ଥୀଙ୍କ ପାଇଁ ମାନଚିତ୍ର ମଧ୍ୟ ଅପରିହାର୍ଯ୍ୟ ଅଟେ। ଜଣେ ଶିକ୍ଷାର୍ଥୀ ମାନଚିତ୍ର ଅଧ୍ୟୟନ କରିବା କାହିଁକି ଦରକାର ପଡ଼ୁଛି? ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଲୋକମାନଙ୍କର ଭାବନା ଆଉ ଚିନ୍ତାଧାରା ନିକଟବର୍ତ୍ତୀ ପରିବେଶରେ ରହୁନାହିଁ, ଯଦ୍ୱାରା କି ସେମାନେ ପୃଥିବୀ ଆଉ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ବିଷୟର ତଥ୍ୟ ଜାଣିପାରିଥାନ୍ତି। ଏହିସବୁ କେମିତି ନା, ସେମାନେ ମାନଚିତ୍ର ଅଧ୍ୟୟନ କରିବା ଫଳରେ ହିଁ ସେମାନେ ଜଳ, ସ୍ଥଳ, ଆକାଶ ପଥରେ ସେଇ ସ୍ଥାନକୁ ଯାଇ ସେଠାରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଶିକ୍ଷାର୍ଥୀ ମଧ୍ୟ ଜୀବନରେ ଆଗକୁ ବଢ଼ିବା ପାଇଁ ତାହାକୁ ମାନଚିତ୍ରର ଅଧ୍ୟୟନ କରିବା ଜରୁରୀ ଅଟେ। ମାନଚିତ୍ର ଅଧ୍ୟୟନ କରିବା ପୂର୍ବରୁ ଜଣେ ବିଦ୍ୟାର୍ଥୀ ଚାରୋଟି ବିଷୟକୁ ବୁଝିବା ଜରୁରୀ ଅଟେ। ଗୋଟିଏ ହେଲା ମାନଚିତ୍ରର ଆକାର, ଅର୍ଥାତ୍ ସେ ମାନଚିତ୍ରରେ ମହାଦେଶ ଗୁଡ଼ିକ କିଭଳି କେଉଁ ଆକାରରେ ରହିଛି, ସେଗୁଡ଼ିକ ଦେଖିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ସଂକେତ ବା ରଙ୍ଗ। କେଉଁ ସ୍ଥାନ ପାଇଁ କେଉଁ ସଂକେତ ବା କେଉଁ ରଙ୍ଗ ବ୍ୟବହାର କରାଯାଇଛି, ତାହା ମଧ୍ୟ ଜାଣିବା। ତୃତୀୟଟି ହେଲା ମାନ, ଅର୍ଥାତ୍ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶ ବା ଗୋଟିଏ ମହାଦେଶରୁ ଗୋଟିଏ ବିଷୁବରେଖା ପର୍ଯ୍ୟନ୍ତ ଥିବା ଅନୁପାତକୁ ଏହା ସୂଚାଇଥାଏ। ଚତୁର୍ଥଟି ହେଲା ଦିଗ, ଅର୍ଥାତ୍ କେଉଁ ମହାଦେଶ କେଉଁ ଦିଗରେ ଅଛି ଆଉ କେଉଁ ଦିଗ ଦେଇ ଗଲେ ସେ ସ୍ଥାନରେ ପହଞ୍ଚି ହେବ, ତାହା ସୂଚାଇଥାଏ। ପରିଶେଷରେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you. Jay Jagannath.